ଶାଢ଼ୀ ଜାମ ଭିତରେ ଗୋଟିଏ ଜାମ ତତେ দেখে দেন বোর্ডটা ঠিক বাবা এই যে প্রসেসিংটা কেতে সময় লাগুଛି ଗୋଟେ ଶାଢ଼ୀ ପାଇଁ 2 ଘଣ୍ଟା ଲାଗୁଛି 2 ଘଣ୍ଟାରେ ଫୁଲ୍ ସରିଯାଉଛି 2 ଘଣ୍ଟା ସରିଯାଉଛି ମାନେ କହୁଥିଲେ ଯେ ତମେ କାମ କର ନା ତୁମେ ଆଉ କଣ କର ରାବିଡ଼ି ଲସି ଯାହାର ଦାମ ଥିଲା ମାତ୍ର 30 ଟଙ୍କା ନଡ଼ିଆ ଛେନା ରାବିଡ଼ି ଆଉ ତା ଉପରେ ଚେରି କୋଳିର ଗାର୍ନିସିଂ କରି ଆମ ହାତକୁ ବଢ଼େଇ ଦେଇଥିଲେ ଲସି ଆଉ ଲସିର ସ୍ୱାଦ ତ ଜବରଦସ୍ତ ହେଇଥିଲା ଯେମିତିକି ପାଟିରେ ପଇଲେ ମିଳେଇଯିବ ପୁରା ମାଲ ମହୁ ଆଉ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ମୁଁ ଭଲରେ ଅଛି ଆଶା କରୁଛି ଆପଣମାନେ ବି ଭଲରେ ଥିବେ ତ ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିଦେବା ସାଙ୍ଗମାନେ ସମୟ ହୋଇଯାଇଛି ଭୋର ସକାଳ 7ଟା ପଖାଳ ଦିଟା ବାଡ଼େଇ ଦେଇ କାମକୁ ବାହାରି ଯିବା ଆଉ ପଖାଳ ଭାତକୁ ବଡ଼ି ଚୁରା ତା ସହିତ ବାଇଗଣ ମସଲା ଦେଇକି ରିଙ୍ଗ ରିଙ୍ଗ ତା ସହିତ କାକୁଡ଼ି ଆଉ ସକାଳ ପଖାଳଟା ପୁରା ଜମିଗଲା ଆଉ ସାଙ୍ଗମାନେ ତୋରାଣୀ ନ ପିଇକି ପଖାଳର ମଜା କେବେ ଆସିଛି ନା କେବେ ଆସିବ ତେଣୁ ତୋରାଣୀ ଟିକେ ମାଡ଼ କରିଦେଇ ପୁରା କଂସା କରିଦେଇ ଖାଲି ଆଉ କଂସା କରିଦେଇ ଖାଲି ତନ୍ତ ବୁଣିବାକୁ ବାହାରି ଗଲି ତନ୍ତ ପାଖରେ ଆସି ପହଞ୍ଚି ଗଲି ଠାକୁରଙ୍କୁ ଡାକି କାମ ଆରମ୍ଭ କଲି କିଏ ଆଜି ପହଞ୍ଚିଲେ କାମରେ ସାଙ୍ଗମାନେ କାଲି ଯୋଉଠୁ କାମକୁ ଛାଡ଼ିକି ଯାଇଥିଲି ଆଜି ପୁଣି ସେଇଠୁ କାମକୁ ଆରମ୍ଭ କଲି ତନ୍ତୁକୁ ଆଜି ଯେମିତି କାଠିଆ କେମିତି କ'ଣ ସେ ତନ୍ତ ଗୁଣୁଛନ୍ତି ଚାଲନ୍ତୁ ଦେଖିବା ହ୍ୟାଲୋ ଭାଇ ଜୟ ଶ୍ରୀ ଜଗନ୍ନାଥ ପାନିଆରେ ବି କିରୋସିନ ମରା ହବ ଘରେ ବି କିରୋସିନ ମରା ହବ ତାଙ୍କୁରେ ବି ଟିକେ କିରୋସିନ ମରା ହବ ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ ତାପରେ ଆମେ ତନ୍ତକୁ ଯିବା ତାକୁ ଏଇଥିରେ ଆମର ସୂତାଟା ଏପଟକୁ ଆସିବ ଆସିଲା ଦେଖନ୍ତୁ ସାଙ୍ଗମାନେ ଆମର ଆଉ ଜଣେ ମେମ୍ବର ଦଶୁଆ ଆସି ପହଞ୍ଚିଲେ ସାଙ୍ଗମାନେ ଦଶୁଆର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ବର୍ତ୍ତମାନ ଆମର ମାଲିକ ଆମର ଅନ୍ନଦାତା ଶ୍ରୀଯୁକ୍ତ ରତ୍ନାକର ଗୁଇଁ ଦେଖନ୍ତୁ କିପରି କାର୍ଯ୍ୟ ନିରୀକ୍ଷଣ କରୁଛନ୍ତି ଆସନ୍ତୁ ଏ କାର୍ଯ୍ୟ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା ଏ ଯେଉଁ କାମଟା କରୁଛନ୍ତି ଏଇଟା କି କାମ ଏଇଟା କୁମ୍ଭ ପିଠା ହେଉଛି এটা ভোজা হলে শাড়ি তন্ত্র বুଣା হব এই ଯେଉଁ ରଙ୍ଗୀନ ମେଟେରିଆଲଟା ଏ ରଙ୍ଗୀନ ମେଟେରିଆଲର ନାଁଟା କ'ଣ ଆଉ କୋଷା ଯେଉଁ ତିଆରି ହେଉଛି ତାର ଚା ହେଉଛି କ୍ଷୀର କୋଷା ତାଷ କ୍ଷୀର ଏଇଟା କେତେଟା ଶାଢ଼ୀରେ ବୁଣା ହବ
ଗୋଟେ ଶାଢ଼ୀ ହବ। ଏଇ ଯେଉଁ ପ୍ରୋସେସିଂଟା କେତେ ସମୟ ଲାଗୁଛି ଗୋଟେ ଶାଢ଼ୀ ପାଇଁ? ଏ 2 ଘଣ୍ଟା ଲାଗୁଛି। 2 ଘଣ୍ଟାରେ ଫୁଲ୍ ସରିଯାଉଛି। 2 ଘଣ୍ଟା ସରିଯାଉଛି। ଦେଖନ୍ତୁ ଦର୍ଶକ ଆସି ଠିଆ ହେଇଛନ୍ତି କାଠିଆ। ବର୍ତ୍ତମାନ ବଳରାମ ଶାଢ଼ୀର ପଲୁରେ ଯେଉଁ ସବୁ ଡିଜାଇନ୍ ପ୍ରସ୍ତୁତ ହେବ ତାକୁ ହାତରେ ଫୋଡ଼ୁଛନ୍ତି। ସାଙ୍ଗମାନେ ମନ ହେଲା ଲସି ପିଇବାକୁ, ତ ରଞ୍ଜନର ମୋର ବାହାରି ଗଲୁ ଜାରେକା ଗୋପବନ୍ଧୁ ଛକରେ ଥିବା ଶ୍ରୀ ଜଗନ୍ନାଥ ଲସି ଓ ଆଇସ୍କ୍ରିମ୍ ପାର୍ଲରକୁ। ଆଉ ଅର୍ଡ଼ର କରିଥିଲୁ ମୋବାଇଲିଆ ଶାନଦାର 2ଟା ରାବିଡ଼ି ଲସି, ଯାହାର ଦାମ ଥିଲା ମାତ୍ର 30 ଟଙ୍କା। ନଡ଼ିଆ ଛେନା ରାବିଡ଼ି ଆଉ ତା ଉପରେ ଚେରି କୋଳିର ଗାର୍ନିସିଂ କରି ଆମ ହାତକୁ ବଢ଼େଇ ଦେଇଥିଲେ ଲସି। ଆଉ ଲସିର ସ୍ୱାଦ ପୁରା ଜବରଦସ୍ତ ହେଇଥିଲା, ଯେମିତିକି ପାଟିରେ ପଇଲେ ମିଳେଇଯିବ ପୁରା ମାଲ ମହୁ। ଆଉ ଲସି ପିଇ ସାରିଲା ପରେ ବ୍ରାହ୍ମଣୀ ବ୍ରିଜ ଦେଇ ବାହାରି ଚାଲିଲୁ ଆମ ଗାଁକୁ। A few moments later. ଆଜି ଖାଇବାର ଅଛି ଗରମ ଭାତ, ଶାଗ ଭଜା, ଖଡ଼ା ତରକାରୀ, କାକୁଡ଼ି ଏବଂ ଆଳୁ ଦଳାଦଳି। ଓ ଗାଧୁଆଳ ଖାଇବା ତ ପୁରା ମଜା ଆସିଗଲା। ଆଉ ଖାଇଦେଇ ଯିବା, କିଛି ସମୟ ରେଷ୍ଟ ନେଇସାରିଲା ପରେ ପୁଣି ଯାଇ କାମକୁ ବାହାରିବା। 2 hours later. ଏପଟେ ସ୍ୱାଗତିକା ତାର ତଳେ ଶୋଇକି ଖେଳୁଛି, ଗୋଡ଼ ହାତକୁ ଖାଲି ଛାଟି ପକାଉଛି। ଦେଖନ୍ତୁ ବର୍ତ୍ତମାନ କାଠିଆ ବସି ନଳି ପକାଉଛି। ଓ କ'ଣ କଲା ତମେ? अरे रेडी तो ତ ସାଙ୍ଗମାନେ ଚାଲ କାଠିଆ ପାଖକୁ ଯିବା। କାଠିଆ ତନ୍ତ ବୁଣି କେମିତି ନିଜର ପରିବାର ପ୍ରତିପୋଷଣ କରୁଛି ପଚାରି ବୁଝିବା। ଏଇ ଯେଉଁ ଶାଢ଼ୀଟା ଆପଣ ବୁଣୁଛନ୍ତି ଇଏ କି ଶାଢ଼ୀ? ହେଲା ଗିଚା ଶାଢ଼ୀ। ତ ଏ ଶାଢ଼ୀଟା ବୁଣିବାକୁ କେତେ ସମୟ ଲାଗୁଛି? ଆମକୁ 2 ଦିନ 2.5 ଦିନ ଭିତରେ ଶାଢ଼ୀ କମ୍ପ୍ଲିଟ୍ ହେଇଯାଉଛି। କାମ କରିବାର କେତେ ବର୍ଷ ହେଇଗଲାଣି ତମକୁ? କାମ ଆମର 3 ବର୍ଷ ହେଲା ମୁଁ କାମ କରିବାର, ହେଲେ ଆମ ବାପ ଅଜା ମାନେ ଏ କାମ କରି ଆସୁଥିଲେ, ଯାହାଫଳରେ ମୁଁ ବାପ ଅଜା ମାନେ କହୁଥିଲେ ଯେ ତମେ କାମ କର ନା, ତୁମେ ଆଉ କ'ଣ କର, ଯାହାଫଳରେ ସେ ତ କରି ଆସିଛନ୍ତି। ଆଉ ଯାହାଫଳରେ ମୁଁ ବି ସେଇ ତାଙ୍କ କାମଟାକୁ ବି ମୁଁ ଚଲେଇ ଚାଲିଛି। ଦେଖାଯାଉ, ଆମ ପିଢ଼ି ତ ସେମିତି ଗଲାଣି, ଅଜା ପିଢ଼ି ଗଲା, ବାପା ପିଢ଼ି ଗଲା, ମୋ ପିଢ଼ି ବି ହେଇ ଯିବା ଇଏରେ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଏଇ ତନ୍ତ ବୁଣାକୁ ବୃତ୍ତି ଭାବରେ ନେଇ ନିଜେ ଖୁସିରେ ଅଛ ତ? ଆମେ ଏଇ ତନ୍ତବୁଣା ବୃତ୍ତିକି ନେଇ ବହୁତ ଖୁସିରେ ତ ଅଛୁ। ଧନ୍ୟବାଦ ତମ ସହିତ କାଠିଆ କଥା ହେଇ। ଆପଣଙ୍କୁ ବି ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜମାରୁ ଭୁଲିବେ ନାହିଁ। ଆପଣ ଖାଇସାରିଲୁଣି? ହଁ, କ'ଣ ଖାଇଲୁ? ଭାତ, ରୁଟି ଆଉ ଭଜା, କ୍ଷୀର ଖାଇସାରିଲିଣି ବହୁତ ପେଟେ। ହଁ, ସେଇ ଦୋଷରୁ ପୁରା ବଡି ପୁରା ଷ୍ଟିଲ୍ ବଡି ହଉ ନା। ହଁ, ଦେଖେଇଦେନି ବଡିଟା ଟିକେ। ବାବା ଆଗେ ବଢିଆ ପଛେ କାଳିଆ ମଝିରେ ହରତ ମୁଇ ଡାକ ଦିଏ ଡାଣ୍ଡ ବକସରତ ଗାଇ ଗାଇ ଚାରି ଜାମ ଭିତରେ ଗୋଟିଏ ଯିଏ ମୋ କାଳିଆ କାଳିଆର ଚିକେ ତ ଧାମ ଶହେ ଧାମ ଭିତରେ ଗୋଟିଏ ଧାମ ଯିଏ ମୋ କାଳିଆର ଚିକେ ତ ଧାମ। ସାଙ୍ଗମାନେ ଭିଡ଼ିଓଟା କିପରି ଲାଗିଲା ସୁନ୍ଦର ମତାମତ ମାଧ୍ୟମରେ ଜଣେଇବେ। ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି। ଜୟ ଜଗନ୍ନାଥ, ନମସ୍କାର।